ପିଲାଙ୍କ ଟ୍ୟୁସନ୍ ସରିଲା ପରେ ବାବା କହିଲେ କି ଲିସା ପାନ ଭଙ୍ଗା ହେବ, ଚାଲ ପାନ ଭାଙ୍ଗିଦେବା। ତ ବାବାଙ୍କ କଥା ମାନି ମୋ ପଦୁବାବୁଙ୍କ କାରରେ ବର୍ଜ୍ୟରେ ପହଞ୍ଚିଲି, ବର୍ଜ୍ୟରେ ପାନ ନୋଟ୍ ଦେଲି। କାମ ଜାଣିଛ ମାନେ କରିବାକୁ ତ ପଡ଼ିବ। ଖରାବେଳ ପାଇଁ ରୋଷେଇ ବି କରିବାର ଥିଲା, ମୋତେ ବି ଜୋରେ ଭୋକ କରୁଥିଲା। ବଡ଼ ବୋଉ ମୋତେ ଶାଗ ଆଣିକି ଦେଲା। ଯେତେବେଳେ ମୁଁ ରୋଷେଇ ଶିଖିନଥିଲି ବଡ଼ ବୋଉ ମୋତେ ବହୁତ ସାହାଯ୍ୟ କରିଛି। ତ ବୋଉ ସେପଟେ କାମରେ ବ୍ୟସ୍ତ ଥାଏ, ମୋତେ କହିପାରେନି କି କେମିତି ରୋଷେଇ ହେବ। ମୋ ବଡ଼ ବୋଉଠୁ ବୁଝିକି ରୋଷେଇ କରେ, କେମିତି ରୋଷେଇ ହେବ ପଚାରିକି ମୁଁ ରୋଷେଇ ଶିଖିଛି। ଏବେ ସେଇଟା କାମରେ ଲାଗୁଛି। ସେତେବେଳେ ରୋଷେଇ କରିବାକୁ ଡର ଲାଗୁଥିଲା, ଏବେ କରିବାକୁ ଭଲ ଲାଗୁଛି। ବଡ଼ ବୋଉ ସବୁବେଳେ ମୋତେ କୁହେ କାମ ଶିଖିଦେ, ଯେଉଁଠିକି ଗଲେ ବି ତୁ ହଇରାଣ ହେବୁନୁ। ତ ସଜ ପଖାଳ ପାଇଁକି ଆଳୁ ଚଟଣି ହେଇଗଲା। ତ ପଖାଳ ଭାତ, ଶାଗ ଭଜା, ଆଳୁ ଚଟଣି ଖାଇବାର ଆନନ୍ଦ ନେଲି। ରାଧେ ରାଧେ।